नमस्कार मु अभिमन्यु आज मोर कहानी संध्याकालीन दृश्य। संध्या जी आलोकर ऊर्जा को शीतलतार परिणत करिथाए। से आलोकर ऊर्जा जहा आम मनरे एक शक्ति प्रदान करिथाए। से शक्ति जहा द्वारा दुनिया प्रचलित होता है, जहा द्वारा वृक्षटीए खाद्य प्रस्तुत करिथाए, जहा द्वारा माँ निज छुआटी को उष्मता प्रदान करिथाए। ସେହି ଶକ୍ତିକୁ ନିଶ୍ଚେଜିତ କରିବା ପାଇଁ ଏବଂ ସେହି ଶକ୍ତିକୁ ପୁନର୍ଜୀବିତ କରିବା ପାଇଁ ଏହି ସନ୍ଧ୍ୟା ମାଡ଼ି ଆସିଥାଏ। ଭାବିନିଅ ସନ୍ଧ୍ୟା କାହିଁକି ସନ୍ଧ୍ୟା ଆଜି ଏଡ଼େ ବଡ଼ ଶକ୍ତିକୁ ନିସ୍ତେଜ କରିଦେଲା। ଯଦି ସନ୍ଧ୍ୟା ନଥାନ୍ତା ତାହେଲେ ଉତ୍ତାପର ମୂଲ୍ୟ ବି କିଛି ନଥାନ୍ତା। କାହିଁକି ନା ଉତ୍ତାପରେ ଉତ୍ତପ୍ତ ହୋଇ ଆମେ ସବୁ ଜଳି ପାଉଁଶ ହୋଇଯାଇଥାନ୍ତେ। ହେଲେ ଏହି ସନ୍ଧ୍ୟା ଆମକୁ ଜୀବିତ ରଖିଲା। ସେଥିପାଇଁ ସନ୍ଧ୍ୟାକାଳୀନ ସନ୍ଧ୍ୟାକୁ ଆଜି ଆମେ ଧନ୍ୟବାଦ ଦେଉଛେ। ତୁମେ ହିଁ ଜଗତର ସୃଷ୍ଟି, ତୁମେ ହିଁ ଜଗତର କର୍ତ୍ତା। ହେ ସୂର୍ଯ୍ୟ ନାରାୟଣ, ତୁମକୁ ଶାନ୍ତର କରିଥିବା ଏହି ସନ୍ଧ୍ୟାକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ସନ୍ଧ୍ୟାକାଳୀନ ଦୃଶ୍ୟ।